13 ବର୍ଷର ସ୍କୁଲର ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ମଦବନ୍ଦ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି। ମଦ ପିଇ ବାପାର ମୃତ୍ୟୁ ପରେ ଏହି କଅଁଳିଆ ଶିଶୁ ଦୁଃଖ ପ୍ରକାଶ କରିବା ସହିତ ସମସ୍ୟାରେ ସୁଧାର ଆଣିବା ପାଇଁ ଗୁହାରି କରିଛନ୍ତି। ଦେଖିବା ଏହି ରିପୋର୍ଟରୁ। ମଦ ପିଇ ପିତାର ବିୟୋଗ ହେବା ଗଭୀର ପ୍ରଭାବ ପକାଇଛି ଏହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଉପରେ। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ଭରା ଚିଠି ଲେଖି ସ୍କୁଲ ମୁଖ୍ୟମନ୍ତ୍ରୀ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ନିବେଦନ କରିଛି ମଦ ବନ୍ଦ ପାଇଁ। ଟ୍ୱିଟରରେ ସେ ଲେଖିଛନ୍ତି, ସୌଭାଗ୍ୟର ବିଷୟ ଯେ ଏହିକି ଯେ ଗଣତନ୍ତ୍ର ଶାସନ ଫଳରେ ମୁଁ ସାମ୍ବିଧାନିକ ଭାବରେ ଆପଣଙ୍କୁ ପତ୍ର ପ୍ରେରଣ କରିପାରୁଛି। ବର୍ତ୍ତମାନ ମଦ ସମାଜକୁ ବହୁତ ହାନିକାରକ ପ୍ରଭାବ ପକାଉଛି। ଆମ ବିଦ୍ୟାଳୟ ତଥା ଗ୍ରାମରେ ଘଟୁଥିବା ଘଟଣା ମୋତେ ବ୍ୟଥିତ ମଧ୍ୟ କରିଛି। ମଦ ଦ୍ୱାରା ମୁଁ ପିତୃହୀନ ହୋଇଯାଇଛି। ଆମ ଗ୍ରାମର ଅନେକ ଅଭିଭାବକ ମଦ୍ୟପାନ କରୁଥିବାରୁ ଗ୍ରାମର ସାମଗ୍ରିକ ବାତାବରଣ ଖରାପ ହେଉଛି। ତେଣୁ ଓଡ଼ିଶାକୁ ଏକ ମଦମୁକ୍ତ ରାଜ୍ୟ ଘୋଷଣା କରାଯାଉ ବୋଲି ସେ ଗୁହାରି କରିଛନ୍ତି। ତେବେ ତାଙ୍କର ଏହି ନିବେଦନକୁ ତାଙ୍କ ସହପାଠୀମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମର ରାଜ୍ୟକେ ମଦମୁକ୍ତ କରନ୍ ବୋଲି ବୋଲେ ଆମର ରାଜ୍ୟ ଥିନ୍ ବହୁତ ଲୋକ ମଦ ପିକରି ବୋଲେ ମୃତ୍ୟୁବରଣ କରୁଛନ୍। ସେଥିଲାଗି ହଁ ପ୍ରଭାବ ପଡ଼ୁଛି, ଘରେ ଯାଇକରି ଗୁଲମାଲ କରୁଛନ୍ ବୋଲେ ଛୁଆମାନେ ସେଥିର ଦୁଃଖରେ ପଢ଼ି ବି ନାଇଁ ପାର୍ବା। ତାଙ୍କର ବାପା ବି ଆମର ବାପା ସାଙ୍ଗେ ସମାନ ଥିଲେ, ଯଦି ଏମାନଙ୍କର ପରିବାରରେ ଏନ୍ତା ହଉଛି ଆମକୁ ଦେଖିକରି ଆମକୁ ବି ଦୁଃଖ ଲାଗୁଛି। ଏମାନଙ୍କର ପରିବାର ରହିଛି କେଲେ ଆମର ପରିବାରରେ ବି ହେନ୍ତା ହେନ୍ତା ହେଇକରି ସାରା ରାଜ୍ୟକେ ବି ଫେଲି ପାରେ। ହେତର ଲାଗି ଆମେ ସରକାରକେ ଛୋଟ ବିନ୍ତିଟେ କରୁଛୁ ଯେ ମଦକେ ନିହାତି ବନ୍ଦ କରିବି। ତେବେ କୁନି ଝିଅର ଏହି ମଦ ବନ୍ଦ ଗୁହାରିକୁ ତାଙ୍କ ମା ମଧ୍ୟ ସମର୍ଥନ କରିଛନ୍ତି। ଯେଉଁ ମଦ ତାଙ୍କ ପରିବାରକୁ ତଳିତଳାନ୍ତ କରିଥିଲା, ଯେଉଁ ମଦ ପିଇବା ଦ୍ୱାରା ତାଙ୍କର ସ୍ୱାମୀ ଜମିବାଡ଼ି ବିକ୍ରି କଲେ ଏବଂ ପରେ ସ୍ୱାମୀ ରୋଗାକ୍ରାନ୍ତ ହେଲେ, ତାଙ୍କର ଚିକିତ୍ସା ପାଇଁ ସମସ୍ତ ଜମିବାଡ଼ି ସହିତ ଗହଣାଗାଣ୍ଠି ମଧ୍ୟ ବିକ୍ରି ହେଲା, ସେହି ମଦ ବିକ୍ରି ବନ୍ଦ ହେବା ଦରକାର ବୋଲି ସେ ଲୁହବିଚା ଆଖିରେ ଜଣାଇଥିଲେ ଏବଂ ତାଙ୍କର ଝିଅର ଏପରି ପଦକ୍ଷେପକୁ ସେ ସମର୍ଥନ ମଧ୍ୟ ଜଣାଇଛନ୍ତି। ଏହାସହ ତାଙ୍କର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ମଦ ପିଇବା ଦ୍ୱାରା ପରିବାରର ସ୍ଥିତି ଖରାପ ହେଉଛି ଏବଂ ଶିଶୁମାନେ ଦୁଇବେଳା ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ମଦ ବନ୍ଦ ହେବା ଜରୁରୀ ବୋଲି ଝିଅର ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ଗ୍ରାମବାସୀ। ତାର ବାପା ସେଥିଲାଗି ମରିଛନ୍, ତାହାକେ ସେତି ଖରାପ ଲାଗିଥିବ କହିଛି, ତାର ବାପା ସେଥିଲାଗି ଖରାପ ହେଇଛନ୍। ତେବେ 13 ବର୍ଷର ଏହି ଶିଶୁର ଚିଠି ହୁଏତ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇ ନପାରେ, ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁହାରି ଶୁଣି କିଛି ସମାଧାନ କରିବେ ବୋଲି ଆଶା ରଖିଛି ଝରଣା। ହେଲେ ତାହାର ଏହି ଚିଠିର ପ୍ରଭାବ ପକାଇଛି ପଦ୍ମପୁର ଅଞ୍ଚଳରେ ଏବଂ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଆମର ଏହି ସମାଜ ଉପରେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।